ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରିଭ୍ୟୁ ଏପିସୋଡ଼କୁ। ହଁ ଆଜ୍ଞା, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କେଉଁ ଫିଲ୍ମ ଉପରେ କଥା ହେବା ପାଇଁ ଯାଉଛେ। ହଁ ଆଜ୍ଞା, ଠିକ୍ ଜାଣିଛନ୍ତି, ଲଭ୍ ଇନ୍ ଲଣ୍ଡନ। ଦୀର୍ଘ 5 ବର୍ଷ ପରେ ଭାଇଜାନ ପୁଣି ଆମମାନଙ୍କ ପାଇଁ ଆସନ୍ତା ରଜରେ ଗୋଟେ ସୁନ୍ଦର ଉପହାର ନେଇ ଆସୁଛନ୍ତି, ଯାହାର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ଏଇ ଭିତରେ ଅମର ମ୍ୟୁଜିକ୍ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲରେ ତାର ଟ୍ରେଲର ରିଲିଜ୍ ହେଇସାରିଛି। ଟ୍ରେଲରଟି ବହୁତ ଜବରଦସ୍ତ ଅଛି। ଫିଲ୍ମରେ ଡିରେକ୍ଟର ଅଛନ୍ତି ତାପସ ସରଗରିଆ, ସ୍କ୍ରିନ୍ ପ୍ଲେ ଦେଇଛନ୍ତି ସୁରେଶ ପଟ୍ଟନାୟକ, ଡାଇଲଗ୍ ଦେଇଛନ୍ତି ଅନ୍ତରାମୀ ସରଗରିଆ, ମ୍ୟୁଜିକ୍ରେ ଅଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ ବୋଧେ, ଓଡ଼ିଆ ଫିଲ୍ମରେ ପ୍ରଥମ ଥର ପାଇଁ ମୋ ଜାଣିବାରେ ଭାଇଜାନଙ୍କ ଫିଲ୍ମରେ ଲଭ୍ ଇନ୍ ଲଣ୍ଡନରେ ତିନି ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ହେଲେ ବୈଦ୍ୟନାଥ ଦାସ, ବିରାଜ ରଥ, ସୋମେଶ ଭାଇ। ସେଇଭଳି ଆଉ ତିନି ତିନି ଜଣ ଜଣ ବଡ଼ ବଡ଼ ଲିରିସିଷ୍ଟ ବି ଅଛନ୍ତି। ଫିଲ୍ମର ବିଜିଏମ୍ ବହୁତ ହି ଜବରଦସ୍ତ ହେଇଛି। ଆଉ ତା ସହିତ ଚିଲିକା ଗୀତଟି, ଯେଉଁଟାକି ମୋତେ ବହୁତ ପସନ୍ଦ ପସନ୍ଦ ଲାଗିଛି, ବହୁତ ଭଲ ଲାଗିଛି। ଆଉ ଫୁଲ୍ ଗୀତ ରିଲିଜ୍ ହେଲେ ହିଁ ଆମେ ଜାଣିପାରିବା ଗୀତର ଆଉ କେତେ କ'ଣ ଭଲ ୱାର୍ଡ଼ିଂ ଅଛି, ଭଲ ମ୍ୟୁଜିକ୍ ଅଛି, ଭଲ କମ୍ପୋଜ୍ ହେଇଛି। ସେଇଟା ରିଲିଜ୍ ହେଇସାରିଲେ ଆମେ ଜାଣିବା। ବୋଧେ ଏଇ ଭିତରେ ହେଇଯାଇପାରେ। ପୁଣି ଥରେ ଅଦିନରେ ବାଲିଯାତ୍ରା ଭଳି ଭିଡ଼ ହେବ। ପୁଣି ଥରେ ଅଦିନରେ ରଥଯାତ୍ରା ଭଳି ଭିଡ଼ ହେବ। ଭାଇଜାନଙ୍କ ଫିଲ୍ମ ଆସିବ ମାନେ ଭିଡ଼ ହେବ, ହେବାଟା ହିଁ ହେବ। ଆଉ ବିଜିଏମ୍ ସହିତ ଭାଇଜାନଙ୍କ ଡାଇଲଗ୍ ବହୁତ ହି ଜବରଦସ୍ତି, ବହୁତ ହି ମନଛୁଆଁ, ବହୁତ ହି ଖୁସି ଦେଉଛି। ଭାଇଜାନ ଦୀର୍ଘ 5 ବର୍ଷ ପରେ ଆମମାନଙ୍କ ପାଇଁ ପୁଣି ଫେରିଛନ୍ତି ଏବଂ ଫିଲ୍ମଟି ଆସନ୍ତା ରଜକୁ ରିଲିଜ୍ ହେଉଛି। ମୁଁ ତ ନିଶ୍ଚୟ ଯିବି ଆଉ ଆପଣମାନେ ବି ପ୍ରିମିୟର ଶୋରେ ଆସନ୍ତୁ, ଦେଖା ହେବା, ଫିଲ୍ମ ଦେଖିବା ଆଉ ଏନ୍ଜୟ କରିବା। ଆଉ ଯେଉଁମାନେ ବି ଭାଇଜାନକୁ ଭଲ ପାଉଛନ୍ତି, ଯେଉଁମାନେ ବି ଭାଇଜାନଙ୍କ ଫିଲ୍ମକୁ ଭଲ ପାଉଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି ଭାବରେ ଜଣାଇବେ। ଆଉ ଏଇଟା ମୋର ସେକେଣ୍ଡ ସେକେଣ୍ଡ ରିଭ୍ୟୁ ଭିଡ଼ିଓ। ଆଉ ମୁଁ ବି ଜାଣିପାରୁଛି ବହୁତ କିଛି ଭୁଲଭାଲ ହେଇଯାଉଛି। ତ ଆଗକୁ ଆମେ କ'ଣ, ମୁଁ କ'ଣ କଲେ ବେଟର୍ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ, ତ ସେଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ହେଲେ ଜଣାନ୍ତୁ, ଖରାପ ହେଲେ ଜଣାନ୍ତୁ। ମୁଁ ମାଇଣ୍ଡ କରିବେନି କିଛି, କିଛି ବି ଇଏ କରି ମାନେ ମନ ଦୁଃଖ ହେବନି। ଓକେ, ତ ଦେଖନ୍ତୁ, ସବୁ ଜିନିଷରେ ଭୁଲ ଅଛି। ଭୁଲ କଲେ ହିଁ ଆମେ ଠିକ୍ସେ ଜାଣିପାରିବା। ତ ଯଦି ମୁଁ କିଛି ଭୁଲ ଭାଲ କହିଦେଇଥାଏ, ତ ସମସ୍ତେ ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା, ଲଭ୍ ଇନ୍ ଲଣ୍ଡନ ଯେହେତୁ ଯେହେତୁ ଫିଲ୍ମର ନାଁ ଲଭ୍ ଇନ୍ ଲଣ୍ଡନ ଅଛି, ତ 60ରୁ 70 କି 90% ଫିଲ୍ମ ଲଣ୍ଡନ ହିଁ ଲଣ୍ଡନରେ ହିଁ ସୁଟିଂ ହେଇଛି। ଓଡ଼ିଶାରେ ବହୁତ କମ୍ ସିନ୍ ତାର ଅଛି। ଓଡ଼ିଶାରେ ବହୁତ କମ୍ ସୁଟିଂ ହେଇଛି। ତ ନିହାତି ଭାବରେ ହେବା ଦରକାର, କାହିଁକି ନା ଲଭ୍ ଇନ୍ ଲଣ୍ଡନ ଯେହେତୁ ଲଣ୍ଡନର ନାଁ ଅଛି, ଯଦି ଆମେ ମାନେ କଟକ ଭୁବନେଶ୍ୱରରେ ସୁଟିଂ କରିବା, ତ ଲୋକ ଯାହା କହିଲେ କହିବେ, ନାଁ ଲଣ୍ଡନ ଦେଇଛନ୍ତି କିନ୍ତୁ କଟକ ଭୁବନେଶ୍ୱରରେ ସୁଟିଂ କରିଛନ୍ତି। ସେଟା ନାହିଁ। ଆଉ ଭାଇଜାନଙ୍କ ଫିଲ୍ମ ଆସୁଛି ମାନେ ସେଇଭଳି ଲୋକେସନ୍, ସେଇଭଳି ଗୀତ, ସେଇଭଳି ଡାଇଲଗ୍, ସେଇଭଳି ସବୁକିଛି ଫିଲ୍ମ ଅନୁସାରେ ହେବା ଦରକାର। ଆଉ ଆସନ୍ତା ରଜକୁ ସମସ୍ତେ ରେଡ଼ି ହେଇଯାଆନ୍ତୁ ଏନ୍ଜୟ କରିବା ପାଇଁ, ହସିବା ପାଇଁ, କାନ୍ଦିବା ପାଇଁ, ଖୁସି ହେବା ପାଇଁ, ଖୁସି ଦେବା ପାଇଁ। ନିହାତି ଭାବରେ ଆମେ ଫିଲ୍ମ ଦେଖିଯିବା ଆଉ ଆମ ଓଡ଼ିଆ ଫିଲ୍ମକୁ ଆଗକୁ ନେବା। ଆଉ ଯେମିତିକି କହିଲି, ମୋର ଏଇଟା ସେକେଣ୍ଡ ରିଭ୍ୟୁ ଭିଡ଼ିଓ। ଯାହା ବି କିଛି ଭୁଲଭାଲ ହେଇଯାଇଥିବ, ମୋତେ କ୍ଷମା କରିଦେବେ ଆଉ ଗାଳି ଗୁଲଜ କରିବେନି, ହେଲା? କାହିଁକିନା ଭିଡ଼ିଓ ସମସ୍ତେ ସମସ୍ତେ ଦେଖୁଛନ୍ତି। ଆଉ ଓକେ, ଯେଉଁଠି କିଛି ଭୁଲ ହେଇଛି କି ନା ଭାଇ, ଏଇ ଜାଗାଟା ଏମିତି କଲେ ଆଉ ଟିକେ ଭଲ ଲାଗିବ, ଏଇ ଜାଗାଟା ଏମିତି କଲେ ଆଉ ଟିକେ ଭଲ ଲାଗିବ, ସେମିତି ଆପଣ ଗାଇଡ଼ କରିପାରିବେ। ନିହାତି ଭାବରେ ମୁଁ ଆଗକୁ ଧ୍ୟାନ ଦେବି, ଧ୍ୟାନ ଧ୍ୟାନ ଦେବି। ଆଉ ଆଜି ପାଇଁ ଏତିକି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରିଭ୍ୟୁରେ। ତ ରହୁଛି, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।